ଯେ ଆମ କମ୍ପାନୀରେ ପୂଜା ହେଉଛି ମାଆଙ୍କର ଆଦିଶକ୍ତି ଦୁର୍ଗତି ନାଶିନୀ ଶୁଭଙ୍କର ଗଣେଶ ମା ଲକ୍ଷ୍ମୀଙ୍କର କମ୍ପାନୀ ଯେକୌଣସି ଜାଗାରେ ଆମେ କାମ କରୁଛନ୍ତି ସେ ଜାଗା ହେଉଛି ପବିତ୍ର। ଆମ ପାଇଁ ସେ ଜାଗା ହେଉଛି ମନ୍ଦିର। କିନ୍ତୁ ଯେହେତୁ ଆମେ ପେଟ ପାଇଁ ସବୁ ନାଟ କାମ କରୁଛନ୍ତି, କିନ୍ତୁ ମାଆଙ୍କର ଟିକେ ପୂଜା କରିକି ଯନ୍ତ୍ରପାତିରେ ସବୁ ଇଏ କରୁଛନ୍ତି ଦଶହରାରେ। କିନ୍ତୁ ମା ହେଉଛି ସବୁ ଆଦିଶକ୍ତି ଜଗତ ଜନନୀ ମା ଦୁର୍ଗତି ନାଶିନୀ। ମା ବିନା ଦୁନିଆରେ କିଛି ନାହିଁ। କିନ୍ତୁ କମ୍ପାନୀରେ ଆମେ ଆଜି ପୂଜା ହେଉଛି ନିଜ ହାତରେ ସବୁ ମିଳିମିଶି ସମସ୍ତେ କମ୍ପାନୀ କାମ କରୁଛୁ। ସମସ୍ତେ ମିଳିମିଶି ସଜାସଜି ଡେକୋରେସନ୍ ସମସ୍ତେ ଆମେ କରିଛୁ। ସମସ୍ତଙ୍କର ହିଁ ଈଶ୍ୱର ମଙ୍ଗଳମୟ କରନ୍ତୁ। ମା ଆଦିଶକ୍ତି ଦୁର୍ଗତି ନାଶିନୀ ଯାଦି ବିସର୍ବଭୂତେ ନମସ୍ତେ ନମସ୍ତେ ନମ ନମ ମା ଦୁର୍ଗତି ନାଶିନୀ। ଜୀବନର ବହୁତ ବଙ୍କା ବଙ୍କା ରାସ୍ତା, ସମୟ କେତେବେଳେ କେଉଁ ସ୍ଥାନରେ ମଣିଷ ପହଞ୍ଚିବ କେହି ବି କହିପାରିବନି। ଯେକୌଣସି ଜାଗାରେ ଗୋଟେ ଜାଗାରେ ଅଛୁ, ଗୋଟେ କମ୍ପାନୀରେ କାମ କରୁଛୁ ମିଳିମିଶି, କିନ୍ତୁ ମାଆଙ୍କର ପୂଜା ସୁରକ୍ଷିତରେ ଭଲରେ ଆଜି ହେଇଗଲା। ଜୟ ମା ବିରଜା, ଜୟ ମା ଆଦିଶକ୍ତି ଦୁର୍ଗତି ନାଶିନୀ, ଜୟ ମା ଲକ୍ଷ୍ମୀ, ଶୁଭଙ୍କର ଗଣେଶାୟ ନମଃ। ବ୍ରହ୍ମଦେବ, ମା ସରସ୍ୱତୀ ମାତା।